ନିହାତି ମାଷ୍ଟର ଦେଖାଉଥିଲେ ଚିତ୍ର ଆପଣ ଯେ କିଭଳି ଭାବରେ ବାଲୁକେଶ୍ୱରଙ୍କର ପୀଠରେ ଭିଡ଼ ଜମିଛି ନୀତିକାନ୍ତି ମଧ୍ୟ ଚାଲିଛି ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ସମୟ ସହିତ ଆଗକୁ ଆସିବେ ବା ଦର୍ଶନ କରିବାକୁ ଆସିବେ ଆଗକୁ ଭିଡ଼ ମଧ୍ୟ ବଢ଼ିବ ଆଗକୁ ତେଣୁ ଏ ଚିତ୍ର ଏଠି ମୁଁ ଦେଖାଉଛି ଶ୍ରୀମନ୍ଦିରରୁ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ସେ ଆଳତୀ ଯାହାକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ ସମଗ୍ର ଜୀବଜଗତ ଏହି ସମୟକୁ ଅପେକ୍ଷା କରିଥାଏ ସକାଳୁ ସକାଳୁ ଗ୍ରାମ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏହି ଦୀପକ ଦର୍ଶନ କରିକି ପୁରା ଦିନ ପାଇଁକି ଉତ୍ସାହ ଊର୍ଜା ଶକ୍ତି ମିଳିଥାଏ ଏବଂ